ମେହୁଲ ଅଫିସ କାମରେ ରାସ୍ତା ବାଟ ଦେଇ ଯାଉଥିଲା। ସାଇଡ଼ରେ ତାକୁ ଜଣେ ଲୋକ ମରିକି ପଡ଼ିଥିବାର ଦେଖିଲା। ତାପରେ ମେହୁଲ ଜାଣିପାରିଲା ଏହାକୁ ଜଣେ ଆକ୍ସିଡେଣ୍ଟ କରି ମାରିଦେଇଛି। ତେଣୁ ସେ ଗାଡ଼ିରୁ ଓହ୍ଲାଇ ମୃତ ପାଖକୁ ଆସିଲା ଏବଂ ଦେଖିଲା ଲୋକଟି ମରିଯାଇଛି। ଯାହାକୁ ଦେଖି ମେହୁଲ ବହୁତ ଡରିଗଲା। ସେ କ'ଣ କରିବ ଭାବିପାରିଲା ନାହିଁ। ସେ ଏହାପରେ ଭାବିଲା କ'ଣ କରି ଲୋକକୁ ବଞ୍ଚାଇ ହେବ ଏବଂ ଅପରାଧକୁ ଜାଣିହେବ। ଏହାପରେ ସେ ଗଲା CCTV ଫୁଟେଜ୍ ଚେକ୍ କରିବା ପାଇଁ ଏବଂ CCTV ବାଲା ତାକୁ କହିଲା ଯେ ତିନୋଟି ଗାଡ଼ି ଏ ପାଖ ଦେଇ ଯାଇଛି। ଏହାପରେ ରାହୁଲ ସେ ଗାଡ଼ି ପାଖକୁ ଗଲା ଏବଂ ଦେଖିଲା ତିନୋଟି ଗାଡ଼ି ସେ ପାଖରେ ଅଛି। ସେ ଜାଣିପାରିଲା ନାହିଁ କେଉଁ ଗାଡ଼ିର ଲୋକଟି ଆକ୍ସିଡେଣ୍ଟ କରିଛି। ତେଣୁ ସେ ଭାବିଲା ଗାଡ଼ି ଯାଇକି ଗାଡ଼ି ଭିତରେ ଜିନିଷପତ୍ର ଚେକ୍ କରିବା ପାଇଁ। ତେଣୁ ସେ ତିନି ଜଣଙ୍କ ଗାଡ଼ି ଜଣ ଜଣ କରି ଚେକ୍ କଲା। ପ୍ରଥମ କାର୍ରେ କିଛି ବହି ଖାତା ଏବଂ ବ୍ୟାଗ୍ଟିଏ ଥିଲା ଏବଂ ଦ୍ୱିତୀୟ କାର୍ରେ କିଛି ଲଗେଜ୍ ବ୍ୟାଗ୍ ଏବଂ ଗୋଟେ ହ୍ୟାଣ୍ଡ ଗ୍ଲୋଭ୍ସ ଥିଲା। ତୃତୀୟ କାର୍ରେ କ'ଣ ଅଛି? ତୃତୀୟ କାର୍ରେ ମଧ୍ୟ କିଛି ଖେଳନା ତା ଛୋଟ ପିଲାଙ୍କ ପାଇଁ ଥିଲା। ଏହାପରେ ମେହୁଲ ଜାଣିପାରିଲା ଯେ ଅପରାଧୀ କିଏ ଏବଂ କିଏ ଗାଡ଼ି ଆକ୍ସିଡେଣ୍ଟ କରି ସାଇଡ଼ରେ ଥିବା ବୃଦ୍ଧ ଲୋକଙ୍କୁ ମାରିଦେଇଛି। ଆପଣମାନେ ଯଦି ଜାଣିପାରିଲେ ତାହେଲେ କମେଣ୍ଟରେ ଜରୁର ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ।